ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପୁଣି ଗୋଟିଏ ନୂଆ ଗପଟିଏ ଶୁଣିବାକୁ ଯାଉଛେ। ଆପଣମାନେ ଯଦି ଈଶ୍ୱର ପ୍ରେମୀ ଓ ଶିକ୍ଷଣୀୟ ଗପ ଗୁଡ଼ିଏ ଶୁଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଓ ଲାଇକ୍ ମଧ୍ୟ କରନ୍ତୁ। ଗୋଟିଏ ଗ୍ରାମରେ ରାମୁ ଆଉ ଦାମୁ ଦୁଇ ଜଣ ବାଳକ ରହୁଥିଲେ। ଦାମୁ ବହୁତ ଧନୀ ଥିଲା, କିନ୍ତୁ ରାମୁ ବହୁତ ଗରିବ ଥିଲା। କାରଣ ଦାମୁ ସେନାପତିଙ୍କ ପାଖରେ କାମ କରୁଥିଲା, ହେଲେ ରାମୁ କୌଣସି କାମ କରୁନଥିଲା, କିନ୍ତୁ ସେ ପରିଶ୍ରମୀ ଥିଲା। ଦିନେ ରାମୁ ଯାଇ ଦାମୁକୁ ଏହି ବିଷୟରେ କହିଲା। ଦାମୁ ସେନାପତିଙ୍କୁ କହି ରାମୁ ପାଇଁ ଗୋଟିଏ ଛୋଟ କାମଟିଏ ଯୋଗାଡ଼ି ଦେଲା। ସେନାପତିଙ୍କର ମଧ୍ୟ ଲୋକ ଦରକାର ଥିଲା, ତେଣୁ ସେ ରାମକୁ କାମରେ ରଖିଦେଲେ। ରାମୁ ବହୁତ ପରିଶ୍ରମୀ ହୋଇଥିବାରୁ ସେନାପତିଙ୍କୁ ସେ ତା କାମରେ ପ୍ରସନ୍ନ କରିଦେଲା। ସେ ସବୁ କାମରେ ନିପୁଣ ଥିଲା। କିଛି ଦିନ ଗଲା ପରେ ସେନାପତି ତାକୁ ପଇସା ଦେବା ପାଇଁ କହିଲେ, କିନ୍ତୁ ରାମୁ କୌଣସି ବି ପଇସା ନେଲା ନାହିଁ ଓ ବଦଳରେ କହିଲା, ଆପଣ ମୋତେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଦେଖା କରିଦିଅନ୍ତୁ, ମୁଁ କେବଳ ଏତିକି ହିଁ ଚାହୁଁଛି। ସେନାପତି ତାକୁ ବହୁତ ଅନୁରୋଧ କଲେ, ତଥାପି ରାମୁ କହିଲା, ମୁଁ କେବଳ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଚାହୁଁଛି। ସେନାପତି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ତାର ଦେଖା କରାଇଲେ। ପ୍ରଧାନମନ୍ତ୍ରୀ ତାର କାମରେ ନିପୁଣତା ଦେଖି ତାକୁ ନିଜ ପାଖରେ ରଖିବାକୁ ଚାହିଁଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ସେ ବହୁତ ଦିନ ରହିଲା ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ସେ କହିଲା, ମୁଁ ମହାରାଜଙ୍କ ପାଖରେ ଦେଖା କରିବାକୁ ଚାହେଁ। ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ମହାରାଜଙ୍କ ସହ ଦେଖା କରିବା ପାଇଁ ନେଇଗଲେ। ମହାରାଜ ମଧ୍ୟ ତାର କାମରେ ନିପୁଣତା ଦେଖି ମହାରାଜା ରାମକୁ ତାଙ୍କରି ପାଖରେ ରଖିବାକୁ ଚାହିଁଲେ। ସେ ତାକୁ ବହୁତ ଗୁଡ଼ିଏ ଧନରାଶି ଦେବାକୁ ଚାହିଁଲେ, କିନ୍ତୁ ରାମୁ ସେଗୁଡ଼ିକ କିଛି ବି ରଖିଲା ନାହିଁ। ରାମର ନିଷ୍ଠା ଦେଖି ମହାରାଜ ତାକୁ ଯୁବରାଜ କରିବା ପାଇଁ ଚିନ୍ତା କଲେ, କାରଣ ତାଙ୍କର କୌଣସି ବି ପୁତ୍ର ସନ୍ତାନ ନଥିଲେ। ସେ ତାଙ୍କୁ ଯୁବରାଜ କରିବା ପାଇଁ କହିଲା ବେଳେ ରାମୁ ମହାରାଜାଙ୍କୁ ମନା କରିଦେଲା, କାରଣ ତାର ଏ ରାଜଗାଦିରେ କୌଣସି ବି ଆଶା ନଥିଲା। ଏହି ଗଳ୍ପଟି କଳ୍ପିତ ଅଟେ, ପରନ୍ତୁ ପରମାତ୍ମାଙ୍କ ବିଷୟରେ ସାଧକ ଏହିପରି ହେବା ଉଚିତ ଓ ନିଜ କର୍ମକୁ କୌଣସି ଫଳରେ ଆଶା ନ କରି ନିଃସ୍ୱାର୍ଥ ଭାବେ କରିବା ଉଚିତ। ଗଳ୍ପରେ ଯେପରି ରାମର ଶ୍ରଦ୍ଧା, ଭକ୍ତି, ଅହଙ୍କାର ରହିତ ବ୍ୟବହାର ଯୋଗୁଁ ତାକୁ ରାଜଗାଦି ମିଳିଲା, ତଥାପି ସେ ରାଜଗାଦିକୁ ମଧ୍ୟ ମନା କରିଦେଲା, କେବଳ ରାଜାଙ୍କ ପାଖରେ ରହିବାକୁ ଇଚ୍ଛା କଲା। ମଣିଷ ଏହିପରି ଭାବେ ଭଗବାନଙ୍କର ସେବା କଲେ ଫଳ ଅବଶ୍ୟ ପାଇବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଲୋକନାଥ।